ଜୟ ହିନ୍ଦ, ଜୟ ଜଗନ୍ନାଥ ଭାଇମାନେ। ଏ ଯେଉଁ ଆଜିର ଯେଉଁ କୋଶ୍ଚିନ୍ଟି, ଏଇଟା ହେଉଛି ପ୍ରୋଭିଜନାଲ୍ ଆମର ଆନ୍ସର୍ କି ରହୁଛି ପିଏମ୍ଟି ଡ୍ରାଇଭର 20 ତାରିଖର ସେକେଣ୍ଡ ସିଫ୍ଟର, 20 ତାରିଖର ସେକେଣ୍ଡ ସିଫ୍ଟ। ସମ୍ପ୍ରତି ବୁର୍କିନା ଯେଉଁ ରହିଛି ଫସୋ ରାଷ୍ଟ୍ରପତି ଇବ୍ରାହିମ ଟ୍ରାଓରେ ରିଟ ରିମଟାଲାବା ଜାନ୍ ଇମାନୁଏଲ ଏ ଦେଶର ନୂତନ ଡ୍ୟାସ୍ ଭାବରେ ତାଙ୍କୁ ହେଉଛି ପ୍ରଧାନମନ୍ତ୍ରୀ, ଯେଉଁଟାକି ଆନ୍ସର୍ ସେ ଆଟେଣ୍ଡ କରିନାହାନ୍ତି। ଯେମିତି ଉପରେ ଦେଖାଉଛି red, first green colour, red, yellow। ଯଦି ଗ୍ରୀନ୍ କଲର୍ ଆପଣ ଆଟେଣ୍ଡ କରୁଛନ୍ତି, ସେଟା ଠିକ୍ ଆନ୍ସର୍ ଗ୍ରୀନ୍ କଲର୍ ହେବ। ରେଡ଼୍ଟା ଆପଣ ଆଟେଣ୍ଡ କରିଥିବେ, ଯଦି ଭୁଲ ଆନ୍ସର୍ ଦେଇଥିବେ, ରେଡ଼୍ କଲର୍ ହେଇଯିବ ଆଉ ତା ଦେହରେ ୟେଲୋ କଲର୍ଟା ସଠିକ୍ ଆନ୍ସର୍ ଦେଖେଇବ। ଯଦି ଆଟେଣ୍ଡ କରିନାହାନ୍ତି, ୟେଲୋ କଲର୍ଟା ସଠିକ୍ ଆନ୍ସର୍ ଦେଖେଇବ, ହେଲା କି? ତ ଏଇଭଳି ପିଏମ୍ଟିର 2024 20 ଡିସେମ୍ବରରେ ଅଣ୍ଡର ଏଜ୍ ପିଲାମାନଙ୍କ ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିଥିଲା, 50ଟି କୋଶ୍ଚିନ୍, 50ଟି କୋଶ୍ଚିନ୍ର ଆନ୍ସର୍ କି ଏଇଟା। ସେକେଣ୍ଡ କୋଶ୍ଚିନ୍ ହେଉଛି, କେଉଁ ମସିହାରେ ସାର୍କ ସ୍ଥାପିତ ହୋଇଥିଲା? 1985। ଆଟେଣ୍ଡ କରିଛନ୍ତି ଭାଇ, ଯାହାକି ଠିକ୍ ଆନ୍ସର୍। ରାହୁଲ ବାବୁ, ସାର୍କ ସ୍ଥାପିତ କରିଥିଲେ 1985 ମସିହା। 3 ନମ୍ବର କୋଶ୍ଚିନ୍, 2024 ଟର୍ନର ପୁରସ୍କାର କିଏ ପାଇଥିଲେ? Who won the 2024 Turner Prize? Jasleen Kaur. Not answer, ସେ ଆନ୍ସର୍ ଦେଇନଥିଲେ, ତାର ଠିକ୍ ଆନ୍ସର୍ଟା ଶୋ କରୁଛି। Number question number 4, in which year did France sign a treaty of alliance with the United States during the American Revolution? America କିମ୍ବା ବିପ୍ଳବ ସମୟ ତ ଯୁକ୍ତରାଷ୍ଟ୍ର ଆମେରିକା ସହିତ କେଉଁ ମସିହାରେ ଏକ ବନ୍ଧୁତ୍ୱ ଚୁକ୍ତି ସ୍ୱୀକାର କରିଥିଲା? ସଠିକ୍ ଆନ୍ସର୍ ହେଉଛି 1778। ଏ ଆନ୍ସର୍ ଚୁଜ୍ କରିଥିଲେ 1788। 5 ନମ୍ବର କୋଶ୍ଚିନ୍, ଚାର୍ଲସ କୋରିଆରେ କୋରିଆ ଜଣେ ଡ୍ୟାସ୍ ଥିଲେ। ଆର୍କିଟେକ୍ଟ ଥିଲେ, ସ୍ଥପତି। ତାকে ଆଟେଣ୍ଡ କରିନାହାନ୍ତି। 6 ନମ୍ବର, ନିମ୍ନଲିଖିତ ତା ଇଂରାଜୀ ଶବ୍ଦଟାକୁ ଓଡ଼ିଆକୁ ଅନୁବାଦ କରିବା। He likes to play soccer। Soccer ମତଲବ ହେଉଛି ଫୁଟବଲ। ହଁ, ସେ ଫୁଟବଲ ଖେଳିବାକୁ ପସନ୍ଦ କରନ୍ତି। ଠିକ୍ ଆନ୍ସର୍ ଦେଇଛନ୍ତି ପିଲାମାନେ। ସକର ଜାଣିଥିବା ଦରକାର। ଏଇଭଳି ସ୍ପୋର୍ଟସରୁ ଗୋଟେ କୋଶ୍ଚିନ୍ କମ୍ପଲସରି ଆସୁଛି ଆପଣମାନଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ର। ବିଦ୍ୟୁତ କର୍ମଚାରୀ ଆସି ଆମ ଲାଇଟ୍ ଠିକ୍ କରିଦେଲେ। ଏହାର ଓଡ଼ିଆକୁ ଇଂରାଜୀ କରିବା ନା, ଇଂରାଜୀରୁ ଓଡ଼ିଆ ଥିଲା, ଇଂରାଜୀରୁ ଓଡ଼ିଆ ଯେଉଁ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂରାଜୀ। The electrician came and repair our light। 7, 7 number translation ଆଇଡ଼ିଆଙ୍କର ଭଲ ଅଛି, ରାହୁଲ ଭାଇଙ୍କର। They went to the park। ସେମାନେ ପାର୍କକୁ ଯାଇଥିଲେ। ଏଇଟା ଇଂରାଜୀରୁ ଓଡ଼ିଆ ହେଲା, ସେମିତି ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ଚାରିଟା ପାଞ୍ଚଟା ପଡ଼ିଛି। ଏମିତି ଏଇସବୁ ସବଜେକ୍ଟରୁ ଆପଣମାନଙ୍କର କୋଶ୍ଚିନ୍ ଫ୍ୟୁଚରରେ ଆସିବ। ଓଡ଼ିଶାର ଦୈନିକ ସମ୍ବାଦପତ୍ର ସମାଜ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। The daily newspaper of Odia Odisha comma named Samaj comma was founded by Utkalmani Gopabandhu। ସେ ପରଫେକ୍ଟ ଆନ୍ସର୍। ଇଂଲିଶରେ ଟ୍ରାନ୍ସଲେସନ୍ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଯିଏ, ଆମର ଭାଇଟି ଆନ୍ସର୍ ଦେଇଛନ୍ତି। ଏଇ ଯେଉଁ କୋଶ୍ଚିନ୍ ଆସିଥିଲା ଆମର, 10 ନମ୍ବର କୋଶ୍ଚିନ୍ ଦେଖିବା। The sun is shining brightly। ସୂର୍ଯ୍ୟ ଉଜ୍ଜଳ ଭାବେ ଆଲୋକିତ ହେଉଛି। ତ ଏହାର ଠିକ୍ ଆନ୍ସର୍ ସେ ଚୁଜ୍ କରିଛନ୍ତି। ଆଉ ଚୁଜ୍ ଅପସନ୍ ଥିଲା ସୂର୍ଯ୍ୟ ଅତି ଉତ୍ତାପ କରୁଛି, ସୂର୍ଯ୍ୟ ସୂର୍ଯ୍ୟମୁଖୀ, ଏସବୁ ନୁହେଁ। 11, କୋଶ୍ଚିନ୍ ନମ୍ବର 11, ତୁ ମୋ ସହିତ ଫୁଲ ମାଳ ତିଆରି କରିବୁ କି? Would you be interested in making flower garlands with me? ଇଂଲିଶରେ ଯେମିତି ଷ୍ଟ୍ରଙ୍ଗ ଅଛନ୍ତି, ତ ଏ ଟ୍ରାନ୍ସଲେସନ୍ ଭଲ କରିଛନ୍ତି। ଠିକ୍ ଆନ୍ସର୍ ସେଇଟା। She loves to shine, she love to sing। ସେ ଗୀତ ଗାଇବାକୁ ଭଲ ପାଆନ୍ତି। ଠିକ୍ ଆନ୍ସର୍ ଚୁଜ୍ କରି। ସେ ଆଇସ୍କ୍ରିମ୍ ଖାଇବାକୁ, ସେ ନାଚିବାକୁ, ସେ ଗୀତ ଗାଇ ଜାଣିନାହାନ୍ତି। ଏ ଅତି ସହଜ ଏଇଟା। ସେ ଗୀତ ଗାଇବାକୁ ଭଲ ପାଆନ୍ତି। She loves singing। ୟାପରେ ଇଂଲିଶରୁ ଓଡ଼ିଆ କରିବା। We are having pizza for dinner। ଆମେ ରାତ୍ରି ଭୋଜନରେ ପିଜା ଖାଉଛୁ। ଆଜି ରାତ୍ରି ଭୋଜନରେ କିଛି ଖାଉନୁ, ଆଜି ରାତ୍ରି ଭୋଜନରେ ପାଣି ପିଉଛୁ, ଆଜି ରାତ୍ରି ଭୋଜନରେ ପିଆଜ ଖାଉଛୁ। ତ ନା ପିଆଜ ଅଛି, ନା ନୋ ଅଛି, ନା ପିଜା ଅଛି। ଠିକ୍ ଅଛି ଆନ୍ସର୍। ମୋର ବିଦେଶ ପରିଭ୍ରମଣ କରିବାକୁ ଭାରି ଇଚ୍ଛା। I really want to travel to foreign countries। I really wanted to travel with you। I really wanted travel foreign water bodies, travel here and there। ତାହା ବଢ଼ିଆ ଆନ୍ସର୍ ଏଇଟା ଅଛି, easy answer, travel foreign countries। 14 number driver PMT ପାଇଁ କୋଶ୍ଚିନ୍ ଆସିଥିଲା। ଏଇ କୋଶ୍ଚିନ୍ ଆନ୍ସର୍ କି ସହିତ ଏମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଇକି, ଆପଣଙ୍କର ୟୁଜର୍ ପାସୱାର୍ଡ଼ ଦେଇକି ଓପନ୍ ହେଇଛି ଏଇଟା। ଓଡ଼ିଆ ବହିଟି ମୁଁ ମୋ ସାଙ୍ଗ ଘରେ ଭୁଲି ଗଲି। I forget my Odia book at my friend's place। ସବୁ ଯାକ ଟ୍ରାନ୍ସଲେସନ୍ ଭାଇଙ୍କର 6ଟା କି 8ଟା ଟ୍ରାନ୍ସଲେସନ୍ ପଡ଼ିଛି। ଅତି ସୁନ୍ଦର ଭାବେ ସେ ସଠିକ୍ ଆନ୍ସର୍ ଦେଇଛନ୍ତି। 16 ନମ୍ବର, ନିଧାନର ପଦ ପରିବର୍ତ୍ତନ କର। ମୁଁ ସବୁଥିରେ କହିଛି, ଓଡ଼ିଆରୁ ଇଂଲିଶରୁ ଯଦି ଆପଣମାନେ କ୍ଲିଅର୍ ହେଇଯିବେ ତ ଆପଣମାନଙ୍କ କିଛି ଅସୁବିଧା ହେବନି। ଏଇଭଳି କୋଶ୍ଚିନ୍ ଆସିବ। ନିଧାନର ପଦ ପରିବର୍ତ୍ତନ କଲେ କ'ଣ ହେବ? ନିହିତ ହେବ। ପଦ ପରିବର୍ତ୍ତନ ନିଧନ ହେବନି, ନିହିତ ହେବ। ଠିକ୍ ଆନ୍ସର୍ ଏଇଟା। ଏଠି ଭୁଲ ହେଇଛି ଭାଇଙ୍କର, କିନ୍ତୁ ଭୁଲ ଆନ୍ସର୍ ଚୁଜ୍ କରୁଥିବାରୁ ରେଡ଼୍ କଲର୍ରେ ଅଛି, ଯେଉଁଟା ଠିକ୍ ଆନ୍ସର୍ ସେଇଟା ୟେଲୋ କଲର୍ରେ ଅଛି। କୁଟୁତୁଣି ଏହା କେଉଁ ଶବ୍ଦ? ଦେଶଜ, ତତ୍ସମ, ବୈଦେଶିକ, ତଦ୍ଭବ। ଦେଶଜ ଶବ୍ଦ କୁଟୁତୁଣି। ଏଇଭଳି ସବୁ ଓଡ଼ିଆ ବହି ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଅଛି, ଆପଣମାନଙ୍କର ବିପରୀତ ଶବ୍ଦ, ବିଶେଷ୍ୟ, ବିଶେଷଣ, ଶବ୍ଦ କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ, ଏହିପରି ସବୁ ଯଦି ଆପଣ ପଢ଼ି ଦେଇଥିବେ ଅଷ୍ଟମ ନବମ ଶ୍ରେଣୀର, ଯଦି ଟିକେ ଓଡ଼ିଆ ଷ୍ଟ୍ରଙ୍ଗ ଥିବ, ନହେଲେ ଆଉ ଥରେ ରିପିଟ୍ କରିକି ପଢ଼ିବେ, ତାହେଲେ ଆପଣମାନେ ଯେଉଁ ଓଡ଼ିଆରେ ଆସୁଛି ଆଉ ଟ୍ରାନ୍ସଲେସନ୍ ଆସୁଛି ଆପଣମାନଙ୍କ, ଓଡ଼ିଆରେ ତ ଯେଉଁ 5ଟା 6ଟି କୋଶ୍ଚିନ୍ ଆସିବ, ସେଥିରେ 5-6 ମାର୍କ ପାଇଯିବେ। ଏହି ଦେଖନ୍ତୁ ଯେମିତି ଆସିଲା ସ୍ୱାମୀ ଅର୍ଥାତ୍ କାନ୍ତ, ସେହିପରି ସନ୍ଧ୍ୟା ପାଇଁ କେଉଁ ଶବ୍ଦ ବ୍ୟବହାର ହୋଇପାରିବ? ସନ୍ଧ୍ୟା ପାଇଁ ନିଶା। ନିଶା ହେଉଛି ରାତି, ଉଷା ନୁହେଁ, ପ୍ରାତଃ ନୁହେଁ, ପ୍ରାତଃ ସକାଳ। ତ ସାୟଂ, ସାୟଂ ହେଉଛି ସନ୍ଧ୍ୟା ପାଇଁ ଠିକ୍ ଆନ୍ସର୍। ସେ ସେଠି ଭଲ ଆନ୍ସର୍ ଚୁଜ୍ କରିଛନ୍ତି। 18 ନମ୍ବର ସେ 1 ମାର୍କ ପାଇବେ। ଯେଉଁଟାକୁ ଭୁଲ କରିଛନ୍ତି ସେଇଟା 1 ମାର୍କ ମାଇନସ୍ ହେବା ସହିତ 0.25 ମାର୍କ ଆପଣଙ୍କର ରଖିଥିବା ଆନ୍ସର୍ରୁ କଟିଯିବ। ମୁଖର କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ର ପ୍ରତ୍ୟୟ, ମୁଖ ଯୁକ୍ତ ର, ମୁଖର ଅର ପ୍ରତ୍ୟୟ ଯେଉଁ ସେ ସିଲେକ୍ସନ୍ କରିଛନ୍ତି, ଏଇଟା ଭୁଲ ଆନ୍ସର୍। ଦେଖୁଛନ୍ତି, ଓଡ଼ିଆରେ ଏଇଭଳି ଆପଣମାନଙ୍କର କୋଶ୍ଚିନ୍ ଆସିଛି ଓଡ଼ିଆ ବହିରୁ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ଦଶମ ଶ୍ରେଣୀର, ଟେନ୍ଥ ଷ୍ଟାଣ୍ଡାର୍ଡ଼ର ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଆପଣ ଯଦି ଓଡ଼ିଆରେ ବହି ପଢ଼ିଥିବେ, ଏଇଭଳି କୋଶ୍ଚିନ୍ ଓଡ଼ିଶା ପୋଲିସର ଜିଲ୍ଲା ହଉ, ଓସିପି ଆଇଆର୍ବି ବାଟାଲିୟନ୍ ହଉ ଏବଂ ପିଏମ୍ଟି ହଉ କିମ୍ବା ଆପଣଙ୍କର ଜେଲ୍ ୱାର୍ଡ଼ର, ସିଗ୍ନାଲ ହଉ, ଏକ୍ସାଇଜ୍ କନଷ୍ଟେବଲ୍ ହଉ, ଫାୟାର ହଉ, ହୋମଗାର୍ଡ଼ ହଉ, ଆଇଏସ୍ଏଫ୍ ହଉ, ଏସବୁ ଏଇଭଳି କୋଶ୍ଚିନ୍ ଆସିବ। ଏ କୋଶ୍ଚିନ୍ଟି ଆସିଥିଲା ଆପଣଙ୍କର 20 ତାରିଖ। ଅତି ମାରାତ୍ମକ ପ୍ରସଙ୍ଗଟି ଅତି ମାରାତ୍ମକ, ଏଠାରେ ଅତି କେଉଁ ପ୍ରକାରର ବିଶେଷ? ବିଶେଷର ବିଶେଷଣ, ବିଶେଷର ବିଶେଷଣର ବିଶେଷଣ ହେଲା କି ତୁଳନାତ୍ମକ ନୁହେଁ। କମ୍ବିନେସନ୍ ଶବ୍ଦର ଅକ୍ଷର ବ୍ୟବହାର କରି ଗଠନ ହୋଇପାରିବ ନାହିଁ ସେହି ଶବ୍ଦକୁ ଚିହ୍ନଟ। ଯେଉଁଟା ଅର୍ଥ ବ୍ୟବହାର କମ୍ବିନେସନ୍ ବ୍ୟାକ୍ ଆଉ କିଛି ହେଇପାରିବ ନାହିଁ। ଠିକ୍ ଅଛି, ଠିକ୍ ଆନ୍ସର୍ ଦେଇଛନ୍ତି। 22 ନମ୍ବର, ନିର୍ଦ୍ଦିଷ୍ଟ ଭାଷାରେ ଯଦି ଷ୍ଟୋରକୁ 19 ଏମିତି ନମ୍ବର ଭାବରେ କୋଡ଼୍ କରାଯାଏ, ତେବେ ସେଇ ଭାଷାର ଏବାଉଟ୍କୁ କିପରି ଶବ୍ଦ କରାଯିବ? 1 2 1 5 1 2 0। ଠିକ୍ ଆନ୍ସର୍ ଦେଇଛନ୍ତି। ଏଇଭଳି ଆପଣଙ୍କର ରିଜନିଂ ଟିକେ ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରିକି ଏଇଭଳି ସବୁ ପଢ଼ିଥିବେ। ଏଇଭଳି ଇଜି ସହଜ ହିଁ ଓଡ଼ିଶା ପୋଲିସରେ ଆସିବ, ବ୍ୟସ୍ତ ହେବାର ନାହିଁ। ରାଣ୍ଡମ୍, ରାଣ୍ଡମ୍ ଶବ୍ଦର ଆକ୍ଷରିକ ଅକ୍ଷର ଗୁଡ଼ିକ ଇଂରାଜୀ ବର୍ଣ୍ଣ ଯେଉଁ ବର୍ଣ୍ଣାନୁକ୍ରମରେ ସଜାଯାଇଛି, ତେବେ ବାମ ମୁଣ୍ଡରୁ କେଉଁଟା? ଏଇଟା ଠିକ୍ ଅଛି, ଏ ଏମିତି ଯେଉଁ ଆନ୍ସର୍ଟା ଦେଇଛି। 24 ନମ୍ବର ତାପରେ ଆସିବା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟା ହେଉଛି 2, 5, 10। ଦିଆଯାଇଥିବା ଗୁଡ଼ିକର ମୂଲ୍ୟ କ'ଣ ହେଲା କି? 70 ଏ ଆନ୍ସର୍ ଦେଇଛନ୍ତି। 24 ନମ୍ବର 70 ଚୁଜ୍ କରିଛନ୍ତି, ଯେଉଁଟାକି ଠିକ୍ ଆନ୍ସର୍। ଯଦି ଶେଷ ସଂଖ୍ୟାର ପ୍ରଥମ ଦୁଇଟି ସଂଖ୍ୟା ରାଶି ସହିତ ଗୁଣିତ ହୁଏ, ତେବେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ମୂଲ୍ୟ କ'ଣ ହେବ? 2, 5, 10ର। ଆଉ ତାପରେ 25 ନମ୍ବର, ଯଦି ଏଫ୍ ଟିର ପିତା ଆର୍, ତେବେ ଟିର ଭଉଣୀ, ତେବେ ଆର୍ ସହିତ ଏଫ୍ର ସମ୍ପର୍କ କ'ଣ? ଝିଅ ଦେଇଛନ୍ତି ସହଜ ଆନ୍ସର୍। ଆକୁ ଭଲ ଭାବେ ଦେଖିବେ। ଯଦି ଏଫ୍ ଆଉ ଟିର ପିତା ହେଉଛି ଆର୍, ହେଉଛି ଟିର ଭଉଣୀ। ଯଦି ଏଫ୍ ଟିର ପିତା ଆର୍ ହେଉଛି ଟିର ଭଉଣୀ, ତାହେଲେ କ'ଣ ହେବ? ଏମିତି 116 ଜଣଙ୍କ ଧାଡ଼ିରେ ରାଧା ବାମ ମୁଣ୍ଡରୁ ଷଷ୍ଠ ସ୍ଥାନରେ ଅଛନ୍ତି, ତେବେ ଧାଡ଼ିରେ ରାଧାଙ୍କର ଡାହାଣ ପାର୍ଶ୍ୱରୁ କେତେ ଲୋକ ଅଛନ୍ତି? 110 ଜଣ ଅଛନ୍ତି। ଆପଣ ଦେଖନ୍ତୁ, ଷଷ୍ଠ ସ୍ଥାନରେ ଅଛନ୍ତି, ତାହେଲେ ମାଇନସ୍ କରିଦେଲେ 110। ଅତି ସହଜ ଆନ୍ସର୍ ରିଜନିଂର ଆପଣଙ୍କର। କ୍ୱେଶ୍ଚିନ୍ ନମ୍ବର 27, ଯଦି ସେଟ୍ ଏରେ, if set A 1 3 5 7 and set B 3 4 8, then what is the A U B? ତ ପରଫେକ୍ଟ ଆନ୍ସର୍ ଦେଇଛନ୍ତି। ଏ you ବି ହେଉଛି 1 3 4 5 7 8, 1 3 4 5 7 8 ସଜିକି ଲେଖିଦେଇଛନ୍ତି। ଗୋଟିଏ ଘନର ପାର୍ଶ୍ୱ 6 ସେଣ୍ଟିମିଟର, ଘନଫଳ କେତେ, କ୍ଷେତ୍ରଫଳ କେତେ, ସୁଧ କେତେ, ସୁଧର ହାର କେତେ, ସମୟ କେତେ, କେତେ କିଲୋମିଟର ଗଲା, ଏସବୁ ଗୁଡ଼ାକ ନିଶ୍ଚିନ୍ତ ଅଷ୍ଟମ, ନବମ, ଦଶମରେ ଆପଣମାନେ ପଢ଼ିଥିବେ। ଏଇଭଳି ଯିଏ ପ୍ରାକ୍ଟିସ୍ କରିବ, 100 ମାର୍କ ହଉ, 50 ମାର୍କ ହଉ, ରିଟିନ୍ରେ ସେମାନେ ଭଲ ମାର୍କ ରଖିବେ। ଏ ଦୁଇଟି ସେ ଚୁଜ୍ କରିଛନ୍ତି ଯେଉଁ ଆନ୍ସର୍, ଭୁଲ ଆନ୍ସର୍ ଦେଇଛନ୍ତି। The side of the cube is 6 centimeter, what is the volume of the cube? Volume ବା ଘନଫଳ କେମିତି ବାହାରିବ, କ୍ଷେତ୍ରଫଳ କେମିତି ବାହାରିବ ଆୟତକ୍ଷେତ୍ରର? ତାପରେ ଶତକଡ଼ା ସୁଧର ହାର, ସମୟ କେମିତି ବାହାରିବ, ଏସବୁ କେତେ କିଲୋମିଟର କେତେ ରାସ୍ତା ଗୋଟେ। ତାପରେ ହେଉଛି ଓଜନ, ପଇସା, ଲାଭ କ୍ଷତି, ଏଇସବୁରେ ଆନ୍ସର୍ ସବୁ ଆସିଥାଏ। 30 ନମ୍ବର ଆସିବା, ସେ 29 ନମ୍ବରଟା ଆପଣମାନେ ଦେଖିନେବେ ପୁସ୍ କରିକି। 85ର ବର୍ଗ କେତେ? 85 ଇଣ୍ଟୁ 85 କରିଦେବେ, 7225। ମୁଁ ଯେମିତି କହିଥିଲି ସେଇଭଳି ସବୁ କୋଶ୍ଚିନ୍ ଆସିଛି। ଦେଖନ୍ତୁ, 85ର ସ୍କୋୟାର କେତେ? What is the square of 85? 31। ଅଧ୍ୟା ସୁଷମାଙ୍କ ଠାରୁ, ଆଦ୍ୟା ଯଦି ସୁଷମା ଠାରୁ 11 ବର୍ଷ ସାନ, ସୁଷମାର 26 ହେଲେ ଆଦ୍ୟାର କେତେ? 26 ଫେଡ଼ାଣ 11 ବା ମାଇନସ୍ 11, 15 ହେବ। ପ୍ରଥମ 12ଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 12ଟି ମୌଳିକ ସଂଖ୍ୟା ବାହାର କରିବେ, ତାକୁ ସବୁଯାକ ମିଶାଇ ଦେବେ, ଯେତିକି ହେବ ସେଇଟା ହେଉଛି 197 ହେବ। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଏଇଟା ନିହାତି ଆସୁଛି। ଏଇଟା ହେଉଛି ସାଇନ୍ ଆସିଗଲା ଗାଡ଼ିମାନଙ୍କର, ଭେହିକିଲ୍ର। ଏଇ ଯେଉଁ ଦେଖନ୍ତୁ, ମୋଟର ସାଇକେଲ ଆଉ କାର୍ ଟୋଟାଲ୍ ଯିବ ନାହିଁ। କାର୍ ଏବଂ ଦୁଇ ଚକିଆ ଯାନ ପାଇଁ ପ୍ରବେଶ ନିଷେଧ ଏ ସଂକେତର ଏଇଟା ହେଉଛି ଠିକ୍ ଉତ୍ତର ସେ ଚୟନ କରିଛନ୍ତି ବା ଚୁଜ୍ କରିଛନ୍ତି। 33 ନମ୍ବର, ତାଙ୍କୁ 1 ମାର୍କ ମିଳିବ। ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟରେ ପିଏମ୍ଟିରେ 2024ରେ ଯେଉଁ ପୋଷ୍ଟ ବାହାରିଥିଲା 405ଟି, ଏଇଥିପାଇଁ ସେ କୋଶ୍ଚିନ୍, ଏଇ କୋଶ୍ଚିନ୍ର ଆନ୍ସର୍ କି ଏଇଟା। ତାପରେ ହେଉଛି 50 କିଲୋମିଟର ଆଗରେ ଗ୍ୟାସ୍ ଷ୍ଟେସନ୍ ଅଛି, 60 କିଲୋମିଟର ଘଣ୍ଟା ଅଛି, 50 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ବେଗରେ ଗାଡ଼ି ଚଲାନ୍ତୁ ନାହିଁ। ଏଇଭଳି ଯେଉଁ ସାଇନ୍ ଥାଏ ଆପଣମାନଙ୍କର ଦେଖିବେ, ଏଇଟା ହେଉଛି do not drive over 50 kilometre, 50 kilometre ଅଧିକ। ଠିକ୍ ଆନ୍ସର୍ ଦେଇଛନ୍ତି। ଡାହାଣକୁ ବକ୍ର ଅଛି ରାସ୍ତା, ସେ ଆଗରୁ ସତର୍କ ହେବେ। ଏଇଟା ହେଉଛି ଠିକ୍ ଆନ୍ସର୍, ରାଇଟ୍ କର୍ଭ ଆହେଡ଼୍, ଯେଉଁଟାକି 35ର ଗଲା question number 35। Question number 36 ପ୍ରାୟତଃ ଇଏ ସବୁ ଠିକ୍ କରିଛନ୍ତି ଲାଗୁଛି। ଏଇଟା ହେଉଛି ଅଟକିବା କିମ୍ବା ଠିଆ ହେବା ମନା। ଏଇ ଜାଗାରେ ଅଟକିବା, ଠିଆ ହେବା ମନା, ଯାନବାହନ ଚଳାଚଳ ବନ୍ଦ ରହିବ, ନିଷେଧାଞ୍ଚଳ ନାହିଁ। ଅଟକିବା କିମ୍ବା ଠିଆ ହେବା ମନା, ଭଲ ଭାବେ ସେ ପଢ଼ିକି ଯାଇଛନ୍ତି ଯେହେତୁ ଏଇଭଳି ସବୁ ସାଇନ୍ ଆସିଥିଲା। ତାପରେ 36 ପରେ 37, ଏହି ସଡ଼କ ଚିହ୍ନ କ'ଣ ହେଉଛି? ସ୍କୁଲ ଆଗକୁ ସ୍କୁଲ ଜୋନ୍ ଅଛି, ସ୍କୁଲ ଜୋନ୍ ଆହେଡ଼୍, ଆଗକୁ ସ୍କୁଲ ଜୋନ୍ ଅଛି, ସ୍କୁଲ ପିଲାମାନେ ଯିବା ଆସିବା କରୁଥିବାର ସମ୍ଭାବନା ଅଛି ଯେହେତୁ ଏଇଭଳି ଚିହ୍ନଟ ଦିଆଯାଇଛି, ଗାଡ଼ି ସ୍ଲୋ ଯିବେ। ଆଗକୁ ସଡ଼କ ସିଧା ଅଛି। ଦେଖନ୍ତୁ, 38, ଏଇ ସଡ଼କ ଚିହ୍ନକୁ କ'ଣ କୁହାଯିବ? ସିଧା ବାଧ୍ୟତାମୂଳକ, ଆଉ ବାଁକୁ ଡାହାଣକୁ ନେଇପାରିବେ ନାହିଁ। Right turn, left turn, left ରାଇଟ୍କୁ ଯାଇପାରିବେ ନାହିଁ, ସିଧା ଯିବାକୁ ବାଧ୍ୟତାମୂଳକ। ଏସବୁ କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ ଆସିଥିଲା। ଏଇଭଳି ପ୍ରାକ୍ଟିସ୍ କରନ୍ତୁ, ମୁଁ ଆପଣମାନେ ମାଇଣ୍ଡରେ ରଖନ୍ତୁ, ଏଇଭଳି ସବୁ କୋଶ୍ଚିନ୍ ଆସିବ ଓଡ଼ିଶା ପୋଲିସରେ। ଆଗକୁ ଲେଫ୍ଟ ଟର୍ନ ଅଛି, ବାମକୁ ଲେଫ୍ଟ ଟର୍ନ, ବାମକୁ ମୋଡ଼ିବାକୁ ବାଧ୍ୟ ହେଲା କି। ତାପରେ କୋଶ୍ଚିନ୍ ଗଲା। ଏଇଭଳି ସବୁ କୋଶ୍ଚିନ୍ ଆପଣମାନଙ୍କର ଆସୁଛି ଓଡ଼ିଶା ପୋଲିସରେ। ମ୍ୟାଥମେଟିକ୍ସ ହଉ, ଜେନେରାଲ ଜିକେ ହଉ, English grammar translation, Odia grammar, ଯାହାକି ବୁଝିହେଲା ଭଳିଆ ଅପସନ୍ ଅଛି। 40 ନମ୍ବର କୋଶ୍ଚିନ୍, 2.5 ମିଟର, 2.5 ମିଟରରୁ ଅଧିକ ଚଉଡ଼ା ଯାନ ପାଇଁ ପ୍ରବେଶ ମନା। ତ 2.5 ମିଟରରୁ କମ୍ ଯାନ ଏବାଟେ ଯାଇପାରିବ। No entry for vehicle over 2.5 width, ବୁଝିପାରିଲେ? ଏଇଭଳି ସବୁ ସାଇନ୍ ଯାକ ସବୁ ପଢ଼ିକି ଯାଇଥିବେ। ସ୍ଲୋ ସ୍ପିଡ୍ ଆହେଡ଼୍, ପାର୍କିଂ ନିଷେଧ, ଆଗକୁ ରାସ୍ତା ନାହିଁ, ପ୍ରବେଶ ନିଷେଧ, ପାର୍କିଂ ନିଷେଧ। ଏଇଭଳି କୋଶ୍ଚିନ୍ ସେ ମାନେ ଚୁଜ୍ କରିଛନ୍ତି। ପ୍ରାୟତଃ ଟ୍ରାନ୍ସଲେସନ୍ ଆଉ ଯେତିକ ସବୁ ଅଛି ସାଇନ୍ ସିଗ୍ନାଲ୍ ସବୁ ଠିକ୍ କରିଛନ୍ତି। ତାପରେ 41 ପରେ 42, ହେଡ଼ଲାଇଟ୍ ଯାଞ୍ଚ କରନ୍ତୁ ନାହିଁ, ଇଞ୍ଜିନ୍ ବ୍ୟବସ୍ଥା ଯାଞ୍ଚ କରନ୍ତୁ। ଏଭଳି ଯଦି ଆପଣମାନଙ୍କର ଦେଖୁଥିବେ କାର୍ ବୋଲେରୋରେ ଏଇଭଳି ସାଇନ୍ ଆସୁଥିବ, ଆପଣଙ୍କର ଡିଜିଟାଲ ଯେଉଁ ଅଛି ଡିସପ୍ଲେ ଅଛି, ସେଥିରେ ଶୋ କରୁଥିବ ଡିଜିଟାଲ ଡିସପ୍ଲେରେ ଏଇଭଳି ଦେଖୁଥିବେ ଗାଡ଼ି ଡ୍ୟାସବୋର୍ଡ଼ରେ ଯେଉଁ ଅଛି ଏଇସବୁ ଚିହ୍ନ। 43, ଯଦି ଆପଣ ଗାଡ଼ି ଚଳାଇବା ସମୟରେ କ୍ଳାନ୍ତ କିମ୍ବା ନିଦ୍ରା ଅନୁଭବ କରିବେ ଆରମ୍ଭ କରନ୍ତି, ତେବେ ଆପଣ କ'ଣ କରିବା ଉଚିତ? ଏଇଟା ହେଉଛି ଭେହିକିଲ୍ ରିଗାର୍ଡ଼ିଂ କୋଶ୍ଚିନ୍ ଅଛି। ରାସ୍ତା କଡ଼ରେ ଗାଡ଼ି ରଖି ଆରାମ କରନ୍ତୁ। ଏମିତି ଇଂଲିଶରେ ଓଡ଼ିଆରେ ଦୁଇଟାଙ୍କରେ କୋଶ୍ଚିନ୍ ଆନ୍ସର୍ ଆସିଥିଲା। 44, ଯଦି ଗାଡ଼ି ଚଳାଇବା ସମୟରେ ପିଲାମାନେ ରାସ୍ତାରେ ଫୁଟବଲ୍ ଖେଳୁଥିବେ ଆପଣଙ୍କ ଲକ୍ଷ୍ୟ କରନ୍ତି, ଆପଣ କରିବା ଉଚିତ? ଦ୍ରୁତ ଗାଡ଼ି ଚଳାନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଗାଡ଼ି ଚଳାଇବା ଏବଂ ହେଡ଼ଲାଇଟ୍ ଜଳୁଥିବା ଜାରି ରଖନ୍ତୁ, ଗାଡ଼ିକୁ ବୁଲାନ୍ତୁ, stop the vehicle and sound horn, ଅଟକି ଯାଆନ୍ତୁ ଏବଂ ହର୍ନ ବଜାନ୍ତୁ। ଏଇଟା ହେଉଛି ଠିକ୍ ଆନ୍ସର୍। ବଢ଼ିଆ ଆନ୍ସର୍ ଦେଇଛନ୍ତି। ଭେହିକିଲ୍ ମେଣ୍ଟେନାନ୍ସରେ, ସାଇନ୍ରେ, ଟ୍ରାନ୍ସଲେସନ୍ରେ ଆଉ ଓଡ଼ିଆରେ ଭଲ ଦେଇଛନ୍ତି ଆନ୍ସର୍, ଚୁଜ୍ କରିଛନ୍ତି। ଯେତେବେଳେ ଦୃଶ୍ୟମାନତା ବହୁତ କମ୍ ହୋଇଯିବ ବର୍ଷା ଋତୁ ଦିନରେ ସମୟ ଡ୍ରାଇଭର କ'ଣ କରିବା ଉଚିତ? ବର୍ଷା ଋତୁ, ଦୃଶ୍ୟ ହେଉନି, ବର୍ଷା ହେଉଛି, ତ କ'ଣ ଆପଣ ଡ୍ରାଇଭର ମାନେ କରିବା ଦରକାର? Switch on the vehicle head light and fog light. ଯାନର ହେଡ଼ଲାଇଟ୍ ଆଉ ଫଗ୍ ଲାଇଟ୍କୁ ଅନ୍ କରିବେ। ଠିକ୍ ଭାବରେ ଏଇଟା ଆନ୍ସର୍ ଦେଇଛନ୍ତି। ଆଉ ଗୋଟେ ଅପସନ୍ ଦେଇଛି ଫାଷ୍ଟ, ଯଦି ସେଗୁଡ଼ା ସବୁ ଠିକ୍ ନୁହେଁ। ଯେଉଁଟା ଗ୍ରୀନ୍ ଜଳୁଛି, ସେ ହିଁ ଠିକ୍ ଆନ୍ସର୍ ଚୁଜ୍ କରିଛନ୍ତି। ଆପଣ ଏକ ବ୍ୟସ୍ତବହୁଳ ରାସ୍ତାରେ ଗାଡ଼ି ଚଳାଉଛନ୍ତି, ଆପଣ ଡ୍ୟାସ୍କୁ ରାସ୍ତା ଦେବା ଉଚିତ। ଫାୟାର ଇଞ୍ଜିନ୍କୁ। ଫାୟାର ଇଞ୍ଜିନ୍ ହେଉ, ଯଦି ଏ ବଦଳରେ ଯଦି ଆମ୍ବୁଲାନ୍ସ, ଫାୟାର ଇଞ୍ଜିନ୍ ଏମିତି ଥାନ୍ତା, ଏଇ ଦୁଇଟାକୁ ଆପଣ ଆଗେ ସାଇଡ଼୍ ଦେବେ। ଆଉ ଏମିତି ଅପସନ୍ ଆସିଥିବ, ସିଏମ୍ ଥିବେ, ଫାୟାର ଥିବ, ଆମ୍ବୁଲାନ୍ସ ଥିବ, ସେଠି ଆପଣ ଚୁଜ୍ କରିବେ। ଯେଉଁଟା ଇମ୍ପୋର୍ଟାଣ୍ଟ ଆଗେ, ସେଇଟା ଦେବେ। ହେଲା କି ଏଇଟା ହେଉଛି ସେକେଣ୍ଡ ସିଫ୍ଟର କୋଶ୍ଚିନ୍। ଯେଉଁମାନେ ଖୋଜୁଥିଲେ ସେକେଣ୍ଡ ସିଫ୍ଟରେ ପିଏମ୍ଟିର ଡ୍ରାଇଭର, ସେକେଣ୍ଡ ସିଫ୍ଟ କୋଶ୍ଚିନ୍ ଅଛି। 47, ଯଦି ରାତିରେ ରାସ୍ତାରେ ଆପଣଙ୍କର ଗାଡ଼ି ଖରାପ ହୋଇଯିବ, ତେବେ ଆପଣ କ'ଣ କରିବା ଉଚିତ? ପାର୍ଶ୍ୱ ଅଟକି ଯିବା ଏବଂ ତୁରନ୍ତ ହାଜାର୍ଡ଼ ଲାଇଟ୍ ଅନ୍ କରିବା, ଯେଉଁଟାକି ହେଉଛି ହାଜାର୍ଡ଼ ଲାଇଟ୍ ଇମିଡ଼ିଏଟଲି ଅନ୍ କରିବା। ଏଇଟା ଅଛି ଠିକ୍ ଆନ୍ସର୍। ସାଙ୍ଗେ ସାଙ୍ଗେ ଅଟକି ଯାଇକି ଗାଡ଼ି ବାହାରକୁ ପଳାନ୍ତୁ। ସାଙ୍ଗେ ସାଙ୍ଗେ ଅଟକି ଯାଆନ୍ତୁ ଏବଂ ଗାଡ଼ି ବାହାରି ଯାଆନ୍ତୁ। ଗାଡ଼ି ବାହାରି ଯାଆନ୍ତୁ ନାହିଁ, ଅଟକି ଯାଆନ୍ତୁ ଏବଂ ବ୍ରେକ୍ ଲାଲ ଲାଇଟ୍ ଅନ୍ କରନ୍ତୁ। ଏକ ଗାଡ଼ି ମେକାନିକକୁ ଫୋନ୍ କରନ୍ତୁ। ଆଗେ ଅଟକିବା, ତାପରେ ଗାଡ଼ି ମେକାନିକ କ'ଣ କରିବା, ଫୋନ୍ କରିବା। 48, ଆପଣ ଗାଡ଼ି ଚଳାଇବା ସମୟରେ କ୍ରମାଗତ ଭାବରେ କ'ଣ କରିବା ଉଚିତ? ସଡ଼କର ଅବସ୍ଥା ଉପରେ ନଜର ରଖିବା ଉଚିତ। ଡ୍ୟାସବୋର୍ଡ଼କୁ କଣ୍ଟ୍ରୋଲକୁ ଦେଖିବା ନାହିଁ। ବ୍ରେକ୍ କାମ କରୁଛି କି ନାହିଁ ଯାଞ୍ଚ କରିବେ ନାହିଁ। ଫୁଏଲ୍ ଗେଜ୍କୁ ଯାଞ୍ଚ କରିବେ ନାହିଁ। କ'ଣ ହେଉଛି ନା, ଏଇ ଯେଉଁ ଯେତିକି ଅପସନ୍ ଦେଇଛି 48ରେ, ସବୁ ଯାକ ଠିକ୍ ଲାଗିବ, କିନ୍ତୁ ଆ ଭିତରୁ ଆମକୁ ଠିକ୍ ସଡ଼କର ଅବସ୍ଥା ଉପରେ ନଜର ରଖିବେ। ଗାଡ଼ି ଚଳାଇବା ସମୟରେ କ୍ରମାଗତ ଭାବରେ ସଡ଼କକୁ ନଜର ରଖିବେ, ହେଲା କି ରାସ୍ତାକୁ, ରୋଡ଼କୁ। ଏଇଟା ଭୁଲ କରିଦେଇଛନ୍ତି। ଡ୍ରାଇଭର ସିଟ୍ରେ ସଠିକ୍ ଭାବରେ ଆଡ଼ଜଷ୍ଟ ହୋଇଥିବା ହେଡ଼୍ ରେଷ୍ଟ୍ରେଣ୍ଟ କ'ଣ କରିବା, କ'ଣ କରିବ? ଆଉ ପ୍ରପରଲି ଯେଉଁ ଆଡ଼ଜଷ୍ଟ ହେଡ଼୍, ପଛପଟେ ମୁଣ୍ଡ ଲଗେଇବା ପାଇଁ ଯେଉଁ ଥାଏ ଗୋଟେ, ସେଟାକୁ ହେଡ଼୍ ରେଷ୍ଟ୍ରେଣ୍ଟ କୁହନ୍ତି। ଗାଡ଼ି ଚଳାଇବା ସ୍ଥିତି ବଜାୟ ରଖି ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଏଇଟାକୁ ପିଲାମାନେ ଅବଜେକ୍ସନ୍ କରିଛନ୍ତି। ବେକକୁ ଆଘାତ ରକ୍ଷା କରିବ ଆଉ ଗାଡ଼ି ଚଳାଇବା ସ୍ଥିତି ବଜାୟ ରଖିବାକୁ ଆପଣଙ୍କୁ ସାହାଯ୍ୟ କରିବ, ଦୁଇଟା ଠିକ୍ ଆନ୍ସର୍। ଏଇଟା କ'ଣ? ଏଇଟା ଆପଣଙ୍କର ଯେଉଁ ଦେଖୁଛନ୍ତି ଡ୍ୟାସବୋର୍ଡ଼ରେ ଚିହ୍ନଟି ଆସିବ ଆପଣଙ୍କର ଡିସପ୍ଲେରେ, ମନିଟରରେ, ତ ଇଞ୍ଜିନ୍ ଅଏଲ୍ କମ୍ ଅଛି ବୋଲି। ଦେଖନ୍ତୁ, ଏହାର ଠିକ୍ ଆନ୍ସର୍। ଇଞ୍ଜିନ୍କୁ ପାଣି ଆସୁଛି। ଇଞ୍ଜିନ୍କୁ କାହିଁ ପାଣି ଆସିବ? କୁଲେଣ୍ଟ ଲିକ୍ ହେଉଛି ନାହିଁ। ଏୟାର କଣ୍ଡିସନର ଗ୍ୟାସ୍ ହେଉଛି ନାହିଁ। ଇଞ୍ଜିନ୍। 50 number question.